ଶାଶୁ ବାଧ୍ୟ କଲା ତାନ୍ତ୍ରିକ ସହ ଶାରୀରିକ ସମ୍ପର୍କ ରଖିବାକୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳରେ ଜନିକା ମହିଳାଙ୍କୁ ଜଣେ ଗୁଣିଆ ଦୀର୍ଘ 79 ଦିନ ଧରି ଏକ ବନ୍ଦ କୋଠରୀ ଭିତରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ବାରମ୍ବାର ଦୁଷ୍କର୍ମ କରିବା ଭଳି ଅଭାବନୀୟ ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମହିଳାଙ୍କ ସମ୍ପର୍କୀୟମାନେ ବନ୍ଦ କୋଠରୀରେ ଗୁଣିଆ ନଥିବା ବେଳେ ଫୋନ୍ କଲ୍ ପାଇ ସେଠାରୁ ଉଭୟ ମା ଓ ପୁଅକୁ 4 ଦିନ ତଳେ ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ମହିଳା ଜଣକ ଗତକାଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୋ ବାହାଘର 2017 June 22 ହେଇଥିଲା। ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ମାରପିଟ୍ କଲେ, ଖାଇବା ପାଇଁ ଦେଲେନି, ମାରପିଟ୍ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ୍ କରୁଥାନ୍ତି। ବାପର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି, ତ ମୁଁ ପ୍ରତିବାଦ କଲା ମୋତେ ପିଟୁଥାନ୍ତି ମାରୁଥାନ୍ତି। ତାପରେ ମୋ ସ୍ୱାମୀକି ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ କହିଲେ, ମୋ ମା ଯାହା କହୁଛି ତା ହିଁ କର, ଆମ ସମସ୍ତେ ଯେରକ ମାନୁଛ ତୋତେ ବି ମାନିବାକୁ ପଡ଼ିବ। ତ ଏରକମ ଚାଲିଥାଏ। ତ ଘର ଲୋକ ଯାଇକି ସେଠି ବିଚାର ବି ମଧ୍ୟ ହେଇଥିଲା ଘରେ, ତ ସମାଧାନ ହେଇପାରିନଥିଲା। ସେମାନେ ଶୁଣୁନଥାନ୍ତି, କିଛି କରୁ ବି ନଥାନ୍ତି। ତ ମାରପିଟ୍ ଚାଲିଥାଏ। ତାପରେ ପିଲା ରହିଲା ପରେ ମୋତେ ପିଟିକି ଘରୁ ଦିନେ ବାହାର କରିଦେଇଥିଲେ। ତ ସେଇ ଇଏ ପାଇଁ ବି ବିଚାର ହେଇଥିଲା। ତ ସେମାନେ କହିଥିଲେ, ହଉ ଠିକ୍ ଅଛି, ସବୁ ଠିକ୍ ହେଇଯିବ, ଆଉ ଆମର ସରକାର କିଛି କରିବାନି। ତ ପିଲା ରହିଲା ପରେ ତ ସେମାନେ ଘରୁ ବାହାର ଦେଲେ। ତ ମୋ ବାପାର କତିରୁ ଆସିକି ଥିଲି, ମୋ ବାପା ସବୁ ଖର୍ଚ୍ଚ ବହନ କରିଥିଲେ। ସେମାନେ ବୁଝିବା ପାଇଁ ବି ଆସୁନଥାନ୍ତି କି ମୋତେ ଦେଖା କରିବା ପାଇଁ ମଧ୍ୟ ଆସୁନଥାନ୍ତି। ଆପଣ କେଉଁଠି ନେଇକି ରଖିଥିଲେ, କେତେ ଦିନ ରଖିଥିଲେ? ମୋତେ ମୋ ଶାଶୁ ନେଇକି ସେ 62 ଜାଗାରେ ରଖିଥିଲେ। କେତେ ଦିନ? 80 ଦିନ ପାଖାପାଖି। ସେଠି କ'ଣ ଘଟଣା ଘଟିଥିଲା ଦେଖରେ? ସେଠି ମୋତେ ବାଧ୍ୟ କରୁଥାଏ, ସମ୍ପର୍କ ରଖିବା ପାଇଁ ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ। କିଏ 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 ଆପଣଙ୍କୁ ବାଧ୍ୟ କରୁଥିଲେ? ସେ ଗୁଣି। ଏବଂ ଆଜିକାର ଗୁଣିଆ କ'ଣ, ତା ନାଁ କ'ଣ? ତା ଘର କଖଡ଼ା, ତା ନାଁ ହେଉଛି SK ତରାପ। ତ ଆଜି ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି? ମୋ ଶାଶୁ, ଶାଶୁ ଘର ଲୋକ ଆଉ ସେ ଗୁଣିଆ ନାଁରେ। କ'ଣ ଚାହୁଁଛ ତୁମେ? କ'ଣ ଚାହୁଁଛନ୍ତି? ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ଆଉ ଛୁଆକୁ ମୋତେ ନ୍ୟାୟ ମିଳୁ। ସେଠୁ ଉଦ୍ଧାର ପାଇଲେ, କେମିତି ଉଦ୍ଧାର ପାଇଲ? ମୁଁ ଘର ଲୋକ ପାଖକୁ ଫୋନ୍ କରିଥିଲି, ସେ ଭୁଲରେ ସେ ଗୁଣିଆ ଗୋଟେ ଛୋଟ ମୋବାଇଲ ଛାଡ଼ି ଦେଇକି ପଳେଇ ଆସିଥିଲା। ତ ସେଇ ମୋବାଇଲରୁ ଘର ଲୋକକୁ ଜଣେଇଥିଲି, ଘର ଲୋକମାନେ ଯାଇକି ମୋତେ ସେଠୁ ଉଦ୍ଧାର କଲେ। ତ କାହାକୁ ପ୍ରଥମେ ଆପଣ ଘର ଲୋକଙ୍କୁ ଅଭିଯୋଗ କରିଥିଲେ? ମୋ ମାଆଙ୍କୁ ଜଣେଇଥିଲି, ମୋ ମା ଫୋନ୍କୁ ଫୋନ୍ କରୁଛି। ବିବରଣୀରୁ ପ୍ରକାଶ ଯେ ରାଇବଣିଆ ଥାନା ଚମାର ଗାଁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନାଙ୍କ ସହ 4 ବର୍ଷ ତଳେ ବିବାହ ହୋଇଥିଲା। ଏବେ ତାଙ୍କର ଏକ 2.5 ବର୍ଷର ପୁଅ ରହିଛି। ବିବାହର 6 ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲରେ କଟିଥିବା ବେଳେ ତହିଁ ପରଠାରୁ ସ୍ୱାମୀଙ୍କ ସହ ମହିଳାଙ୍କ ମନମାଳିନ୍ୟ ଆରମ୍ଭ ହେଲା। ଏହାପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ। ଏପରିକି ସ୍ୱାମୀ ସହ ଭଲ ସମ୍ପର୍କ ପାଇଁ ଭୋଗରାଇର କଖଡ଼ା ପୁରୁଷୋତ୍ତମପୁରର SK ତରାପ ନାମକ ଜଣେ ଗୁଣିଆ ପାଖକୁ ଯିବାକୁ ପଡ଼ିବ କହି ଶାଶୁ ସେହି ଗୁଣିଆଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଗୁଣିଆଙ୍କ କଥାରେ ରାଜି ନ ହେଲେ ପୁଅର ଅକାଳ ମୃତ୍ୟୁ ହେବ ଏବଂ ପରିବାରର ଅନିଷ୍ଟ ହେବ ବୋଲି ଶାଶୁ ଏକଥା କହି ଗୁଣିଆ ଓ ମହିଳାଙ୍କୁ ଏକ ଘର ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିଲେ। ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଗୁଣିଆ ଜଣକ ଦୁଷ୍କର୍ମ କରିଥିଲେ। ଏହାର କିଛି ସପ୍ତାହ ପରେ ପୁଣି ଚାକିରି କରାଇଦେବେ କହି ଶାଶୁ ଏକ କାର୍ରେ ବୋହୂକୁ ନେଇଯିବା ସହ ଅଧା ବାଟରୁ ଖସି ଚାଲି ଆସିଥିବା ବେଳେ ସେ ଗୁଣିଆ ଜଣକ ନିଶା ଦେଇ ମହିଳାଙ୍କୁ ଅଚେତ ପୁଡ଼ାଇ ଦେଇଥିଲେ। ଆଖି ଖୋଲିବା ବେଳକୁ ମହିଳା ଜଣକ ଏକ ଅଜଣା ସ୍ଥାନରେ ଓ ବନ୍ଦ କୋଠରୀ ମଧ୍ୟରେ ନିଜ ପୁଅ ସହ ଥିବା ଦେଖିବାକୁ ପାଇଥିଲେ। ପରେ ସେହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନସ୍ଥ ମଇଚହିଆ ଗାଁର ବୋଲି ଜାଣିପାରିଥିଲେ। ଗୁଣିଆ ସେହି ବନ୍ଦ କୋଠରୀ ଭିତରେ ମହିଳାଙ୍କୁ 79 ଦିନ ଧରି ତାଙ୍କର 2.5 ବର୍ଷର ପୁଅ ସମ୍ମୁଖରେ ବାରମ୍ବାର ଦୁଷ୍କର୍ମ କରିଥିଲେ। ଗୋଟେ ଏପ୍ରିଲ 28 ଦିନ ଆମକୁ ଗୋଟେ କଲ୍ ଆସିଲା, ତାର ଭାଇ ପାଖକୁ ଛୁଆ ଆମର କଲ୍ କରିଥିଲେ ଯେ ମୁଁ ଏଇ ଜାଗାରେ ଅଛି, ଆମର ସେଇଟା ହେଉଛି ମୁରୁଡ଼ା ପାଖରେ ବଇଁଚିଡ଼ିଆ ବୋଲି ଗୋଟେ ଜାଗାଟା ନା, ସେଇଠି ତାକୁ ନେଇକି ଶାଶୁର ପରାମର୍ଶରେ ଜଣେ ଗୁଣିଆ ଥ୍ରୋରେ ପିଲାକୁ ନେଇକି ଆମର ସେଇଠୁ ରଖିଥିଲେ। ସେ ଯେହେତୁ ଦୁର୍ଭାଗ୍ୟବଶତଃ ସେଦିନ ଫୋନ୍ଟା ତା'ର ଛାଡ଼ି ଦେଇଥିଲା ଗୋଟେ କିପ୍ୟାଡ଼୍ ଫୋନ୍, ସେଇ ଫୋନ୍ରୁ ପିଲା ଆମ ପାଖକୁ ଫୋନ୍ କରିଥିଲା। ସେ ଫୋନ୍ କରିବାରୁ ଆମେ ଯାଇକି ସେଠି ପହଞ୍ଚିଲୁ,
ଆଉ ମୁରୁଡ଼ା ଥାନାରେ ଥାନାର ସହାୟତା ନେଇକି ପିଲାକୁ ରେସ୍କ୍ୟୁ କରିକି ନେଇକି ଆସିଲି ଜଳେଶ୍ୱର। ଘଟଣା କ'ଣ ହେଇଛି, କାହିଁକି ମାନେ ଗୁଣିଆ ପାଖକୁ ମାନେ କ'ଣ ହେଇଛି, ତାଙ୍କର ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା କି ସ୍ୱାମୀ ଘରକୁ ଆସୁନଥିଲା ଆଜି 5 ମାସ ଧରି, ମନମାଳିରେ ନଥିଲା ତାଙ୍କର। ତ ସେଇଠୁ ଶାଶୁ ବୁଝେଇଥିଲେ ଯେ ମୁଁ ଏମିତି ଗୋଟେ ଗୁଣିଆ ଦେଖିଛି, ସେ ପୂଜା ଫୁଜା କରିବେ ଆଉ ସେ ଯାହା କହିବେ ମାନିବୁ, ତାଙ୍କ କଥାରେ ମାନିଲେ ଆମର ସବୁ ତୋର ସଂସାର ସବୁ ଠିକ୍ଠାକ୍ ହେଇଯିବ, ଆମ ଛୁଆ ବି ଆମ ଘରକୁ ଚାଲି ଆସିବ, ଏଇ ଟାଇପ୍ର ଛୁଆକୁ ବୁଝେଇକି ଏଇ ଟାଇପ୍ର ପ୍ଲାନ୍ କରିଛନ୍ତି ଆଉ। କେଉଁଠିକାର ଗୁଣିଆ କ'ଣ କଥା? ତା ଘର ହେଉଛି ଚନ୍ଦ୍ରେଶ୍ୱର ପଖଡ଼ା ଆଜ୍ଞା। ନା ନା ହେଉଛି ଏସ୍ କେ ତାରଫ। କ'ଣ ଦାବି ରଖିବ? ତେବେ ଗତ ସପ୍ତାହରେ ଗୁଣିଆ ବାହାରୁ ତାଲା ପକାଇ ବାହାରକୁ ଯାଇଥିବା ବେଳେ ଭୁଲରେ ଛାଡ଼ି ଯାଇଥିବା ଫୋନ୍ରେ ମହିଳା ଜଣକ ତାଙ୍କ ବାପଘର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଖବର ପାଇ ପରିବାର ଲୋକେ ମୋରଡ଼ା ପୋଲିସ ସହାୟତାରେ ଗତ 28 ତାରିଖରେ ମହିଳା ଓ ତାଙ୍କ ପୁଅକୁ ସେହି ବନ୍ଦ କୋଠରୀ ଭିତରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ସମୟରେ ଗୁଣିଆ ଖସି ପଳାଇଥିବା କୁହାଯାଉଛି। ବନ୍ଦ କୋଠରୀ ଭିତରେ ଗୁଣିଆର ମାଡ଼ରେ ପୁଅର କୋଡ଼ ଭାଙ୍ଗି ଯାଇଥିବା ବେଳେ ମହିଳାଙ୍କ ଦେହର ବିଭିନ୍ନ ଭାଗରେ କ୍ଷତଚିହ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ମହିଳା ଜଣକ ସ୍ୱାମୀ ଶାଶୁ ଓ ଶ୍ୱଶୁର ବିରୋଧରେ ଜଳେଶ୍ୱର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।